ଆଜିର ଏ ରେସିପି ଛତୁ କୋବି ପନିର ଏ ସବୁକୁ ଟକ୍କର ଦେଇପାରିବ। ଆଉ ଟେଷ୍ଟରେ କେଉଁ ରେଷ୍ଟୁରାଣ୍ଟ ଗ୍ରେଭିଠୁ ବି କମ୍ ନୁହେଁ। ଜୟ ଜଗନ୍ନାଥ। ସୋନି ଯୋଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ପ୍ୟାନ୍ରେ ତେଲ ଗରମ କରିବା, ଆଉ ସେଥିରେ ଦେବା 2ଟା କ୍ୟାପ୍ସିକମ୍। ଏମିତି ସ୍କୋୟାର ସେପ୍ରେ କାଟିକି ନେବେ। ଟିକେ ବଡ଼ ବଡ଼ ସେପ୍ରେ କାଟିଲେ ଟେଷ୍ଟଟା ଭଲ ଆସିବ। ଏବେ ଦେବା 2ଟା ପିଆଜ। ପିଆଜର ପାଖୁଡ଼ାକୁ ଏମିତି ଗୋଟା ଗୋଟା କରିନେଇଥିବେ। ଏବେ ଆମେ ଏସବୁକୁ ତେଲରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ଆଉ ୟାକୁ 2ରୁ 3 ମିନିଟ୍ ଏମିତି ଭାଜିବେ। କ୍ୟାପ୍ସିକମ୍ ଆଉ ପିଆଜ ଟିକେ ହାଲକା କଞ୍ଚା ଥିଲେ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ ଏଇଟା ଏବେ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ପିଆଜ କ୍ୟାପ୍ସିକମ୍ ଭାଜି ହେଇସାରିଲା ପରେ ଏବେ ଆମେ ସେଇ ତେଲରେ ମସଲା ବନେଇଦେବା। ଅଧା ଇଞ୍ଚର ଅଦାକୁ ଏଇଠି କାଟିକି ନେଇଛି ମୁଁ, ଆଉ 10ରୁ 12ଟା ରସୁଣକୁ ଚୋପା ଛଡ଼େଇକି ନେଇଛି। ଅଦା ରସୁଣ ହାଲକା ଟିକେ ଭାଜି ହେଲା ପରେ ଏବେ ଆମେ ଦେବା 2ଟା ପିଆଜ। ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ରେ କାଟି ନେଇଥିବେ। ଏବେ ଦେବା ଗୋଟେ ଟମାଟୋ। 5 ମିନିଟ୍ ପାଇଁ ଏସବୁକୁ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ଟମାଟୋ ପକାଇଲା ପରେ ଯଦି ଟିକେ ଲୁଣ ଦେଇଦେବେ ତାହେଲେ ଏଇଟା ଜଲ୍ଦି ନରମିଯିବ। ଦେଖନ୍ତୁ ପିଆଜ ଟମାଟୋ ପୁରା ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ଏସବୁକୁ ପ୍ଲେଟ୍କୁ କାଢ଼ି ନେବା, ଆଉ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଆଉ ଗରମ କରିକି କିଛି ଗୋଟା ମସଲା ଦେବା। ଗୋଟେ ଅଳେଇଚ, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର। ଗୋଟା ମସଲାଟା ତେଲରେ ଦେଲେ ତରକାରୀର ଟେଷ୍ଟଟା ଭଲ ଆସିବ। ଏବେ ଆମେ ଦେବା ଅଧା ଚାମଚ ଜିରା, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ଅଧା ଚାମଚ ହଳଦୀ ବି ଦେଇଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ, ନହେଲେ ମସଲାଟା ପୋଡ଼ିଯିବ। ତେଲରେ ଲଙ୍କା ଆଉ ହଳଦୀ ଗୁଣ୍ଡଟା ଦେଇକି ଯଦି ଟିକେ ଭାଜିଦେବେ ତରକାରୀର କଲର୍ଟା ଭଲ ଆସିବ। ଏବେ ଆମେ ଦେବା ଆମର ବନେଇଥିବା ମସଲା। ମସଲାକୁ ବେଶୀ କଷିବା ବି ଏଥିରେ ଦରକାର ପଡ଼ିବନି, କାହିଁକିନା ଆମେ ପିଆଜ ଅଦା ରସୁଣ ଏସବୁକୁ ଆଗରୁ ଭାଜି ନେଇଛେ। ଏବେ ଆମେ ଏଥିରେ ଦେବା କିଛି ଗୁଣ୍ଡ ମସଲା। ଗୋଟେ ଚାମଚ ଧନିଆ ପାଉଡ଼ର ଦେବା, ଗୋଟେ ଚାମଚ ଜିରା ପାଉଡ଼ର ଦେବା, ଆଉ ଗୋଟେ ଚାମଚ ଗରମ ମସଲା। ସ୍ୱାଦ ଅନୁସାରେ ଲୁଣ ବି ଏବେ ପକାଇଦେବା। ଏସବୁ ମସଲାକୁ ଭଲସେ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ ଟିକେ କଭର୍ କରିକି ଏବେ ଛାଡ଼ିବା, ଯେମିତି ମସଲାଟା ଭଲସେ କୁକ୍ ହେଇଯିବ। ଆପଣ ଏଇ ତରକାରୀଟା ଯଦି ଥରେ ବନେଇବେ, ଏ ମସଲା କଷିଲା ବେଳେ ହିଁ ତା ବାସ୍ନାରୁ ଆପଣ ଫିଲ୍ କରିପାରିବେ ଯେ କେତେ ଟେଷ୍ଟି ହେଇଥିବ ତରକାରୀଟା। ଏବେ ଦେଖନ୍ତୁ 3 ମିନିଟ୍ ପରେ ମସଲାଠୁ ତେଲ ବି ଟିକେ ଟିକେ ଅଲଗା ହେଇ ଆସିଲାଣି। ମସଲାଟା ଟିକେ ଗାଢ଼ା ଅଛି। ଏବେ ଆମେ ଏଥିରେ ଅଧା କପ୍ ଗରମ ପାଣି ଦେଇଦେବା, ଯେମିତି କନସିଷ୍ଟେନ୍ସିଟା ଆଡ଼ଜଷ୍ଟ ହେଇଯିବ। ଏବେ ଆମେ ମସଲାରେ ଦେବା 2 ଚାମଚ ବସା ଦହି, କିନ୍ତୁ ଦହି ଦେବା ପୂର୍ବରୁ ଗ୍ୟାସ୍ ଅଫ୍ କରିବେ, ନହେଲେ ଦହିଟା ଯଦି ଅଧିକ ଗରମ ମସଲାରେ ପକାଇବେ ତାହେଲେ ସେଇଟା ଛିଡ଼ିକି ଛେନା ହେଇଯିବ। ଆଉ ଦହିକୁ ପକାଇବା ପୂର୍ବରୁ ଭଲସେ ମିକ୍ସ କରିନେଇଥିବେ। ଏବେ ଆମେ ଦହି ଦେଇକି ମସଲାରେ ଭଲସେ ମିକ୍ସ କରିନେବା, ଆଉ ମିକ୍ସ କଲା ପରେ ଗ୍ୟାସ୍ ଅନ୍ କରିବା। ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା ପିଆଜ କ୍ୟାପ୍ସିକମ୍କୁ ବି ଦେଇଦେବା, ଆଉ ଏସବୁକୁ ଭଲସେ ମିକ୍ସ କରିକି ମସଲାରେ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆମକୁ ବେଶୀ ସିଝେଇବାର ନାହିଁ, ବାସ୍ ହାଲକା ଟିକେ କଞ୍ଚା ରହିବ, କିନ୍ତୁ ମସଲାରେ ଟିକେ ମିଶିବା ପାଇଁ ଆମେ ୟାକୁ କଭର୍ କରିବା। ଏବେ ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଏଇ ଟାଇମ୍ରେ ଗ୍ରେଭିର କନସିଷ୍ଟେନ୍ସି ଟିକେ ଗାଢ଼ା କି ପାଣିଆ ଆପଣଙ୍କ ହିସାବରେ ରଖିପାରିବେ। ଆଉ ଆପଣ ଏଇଟା ଭାତ, ରୁଟି, ନାନ୍ ଯେକୌଣସି ସହ ବି ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା ଖାଇବା ପାଇଁ। ଘରେ ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟେ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।